ଏଇଟା 7 ଦିନ ପାଇଁ ହେଇଥିଲା କିନ୍ତୁ ଏକ୍ସଟେଣ୍ଡ କରାହେଲା ଆଉ 5 ଦିନ ବଢ଼ିଲା ଆଉ ଭଲ ବି ହେଲା ଯେହେତୁ 5 ଦିନ ବଢ଼ିଲା ଲୋକ ଆହୁରି ଆସିଲେ ଦେଖିବାକୁ ସୁଯୋଗ ପାଇଲେ ମୋତେ ବି ଭଲ ଲାଗୁଛି ଯୋଡ଼ ପେଣ୍ଟିଂ ବିକ୍ରି ହେଲା ବୋଲି କହିଲେ ଭଲ ଖୁସି ଲାଗୁଛି ଏମିତି ଚାହୁଁଛି ସବୁବେଳେ ଏକ୍ଜିବିସନ୍ ଏଇଟା ପରେ ଆଉ କିଛି ଅଲଗା କରିବି ଯେହେତୁ ଯେତେ ଅଲଗା କରିବି ତ ନିଜର କ୍ରିଏଟିଭ୍ ବଢ଼ିବା ପାଇଁ ବାରମ୍ବାର ଏଇ ଜିନିଷ କରିବା କଥା ଗୋଟେ ଆର୍ଟିଷ୍ଟ ଖାଲି ରହିଗଲେ ହବନି ଏକ୍ଜିବିସନ୍ଟା କଲେ ହିଁ ତାର କ୍ରିଏଟିଭ୍ ବାହାରିବ କେମିତି ଆଗକୁ କ'ଣ କରିବା ପାଇଁ ସେଇଟା ମୁଁ ଚାହୁଁଛି ଏଥର ଆଉ ଆମେ ବି କେତେ ସାଙ୍ଗ ଅଛୁ ମିଶିଛୁ କଥା ହେଇଛୁ ଯେ ଗ୍ରୁପ୍ ଏକ୍ଜିବିସନ୍ କରିବୁ 3-4 ଜଣ ସାଙ୍ଗ ମିଶିକି କରିବୁ ଏଇଟା ମୋତେ 2 ଦିନ ଲାଗିଗଲା ସେଇଟା ଆକ୍ଚୁଆଲି ମୁଁ ଗଣେଶ ପୂଜାକୁ ମାନେ ଗଣେଶକୁ ବସିବା ପାଇଁ ଏଇଟା ଗୋଟେ ଡେକୋରେସନ୍ କରିଥିଲି ମୋର ଗୋଟେ ଛୋଟ ଆର୍ଟ ସ୍କୁଲ ଅଛି ସେଇଠି ପିଲାଙ୍କ ଗୋଟେ ଗଣେଶ ପୂଜା କରୁଛି ତ ସେଇଠି ତାଙ୍କର ଡେକୋରେସନ୍ ସେଇଟା ଆକ୍ଚୁଆଲି ମୁଁ ଯୋଡ଼େ ଝୁଡ଼ିରେ କରିଛି ଆପଣ ଯୋଉ ଝୁଡ଼ିରେ ଦେଖୁଥିବେ ବାଲି ଗୋଡ଼ି ଉଠାନ୍ତି ସେ ଯୋଡ଼େ ଝୁଡ଼ିରେ ମୁଁ ତାକୁ ତା ଭିତରେ ସୋଲ ଦେଇକି ଉପରେ ସେ ନଡ଼ିଆ ପତାକୁ ଦେଇକି ରିଅଲିଷ୍ଟିକ ନଡ଼ିଆ ଟାଇପ୍ରେ କରିଛି ସେଟା ବହୁତ ଜଣ କହିଲେ ଦିନ 18,000 ଟଙ୍କା ଲେଖେ ଯୋଡ଼େ ବିକ୍ରି ହବ ବୋଲି କହିଛନ୍ତି ତ ମୁଁ ଜାଣିନି ଆକ୍ଚୁଆଲି କୋଉ ପେଣ୍ଟିଂ ବିକ୍ରି ହେଇଛି ଜଣା ପଡ଼ିବ କୋଉଟା ୟୁଜ୍ କହିଛନ୍ତି ମୁଁ ସତ୍ୟ ପାଢ଼ୀ ଏଇ ପୁରୀ ଆର୍ଟ ଗ୍ୟାଲେରୀର ତତ୍ତ୍ୱାବଧାନ ଅଛି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସନ୍ତୋଷକୁ ଜଣେ ଲୋକାଲ ଆର୍ଟିଷ୍ଟ ଜଗନ୍ନାଥଙ୍କ ଉପରେ ଡେଡିକେଟେଡଲି ସୋଲୋ ଆର୍ଟ ଏକ୍ଜିବିସନ କହିଛନ୍ତି ଠିକ ଅଛି ଆଉ ମୁଁ ଧନ୍ୟବାଦ ଦେବି ଆଦମ୍ସକୁ ଆଶିଷକୁ ଆଉ ଏଠିକାର ଆର୍ଟ ଲଭର୍ସକୁ ଆଉ ଆମର ଆଜି 2ଟା ପେଣ୍ଟିଂ ବିକ୍ରି ହେଇଛି ତ ଇଟ୍ସ ଏ ହ୍ୟାପି ଥିଙ୍ଗସ୍ ଫର୍ ଏ ଗ୍ୟାଲେରୀ ଆଉ ବାୟର୍ସ ମାନଙ୍କୁ ଧନ୍ୟବାଦ ଦେବି ଆଉ ମୁଁ ଆର୍ଟିଷ୍ଟ ମାନଙ୍କୁ କହୁଛି ଯେ ଲୋକାଲ ଆର୍ଟିଷ୍ଟ ମାନେ ଆସନ୍ତୁ ବହୁଳ ମାତ୍ରାରେ ଏକ୍ଜିବିସନ କରନ୍ତୁ I am an artist, a painter. I am staying, doing an artist residency here for 3 weeks, and I am very thrilled to be here to see Santosh's work and just look at it and experience it. So far, what I've seen is wonderful and very talented young person, and I'm excited to learn more about his process and thoughts.